ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଆଜି ବଡ଼ି ଭୋରୁ ଉଠିକି ମୁଁ ଝୋଟି ପକେଇଲି। ତାପରେ ଧୂପ ଦୀପ ଦେଇକି ଝୋଟି ପୂଜା କଲି। ଝୋଟି ପୂଜା ସରିଲା ପରେ ଝିଅକୁ ମୁଣ୍ଡରେ ପାଣି ପଟି ଦେଉଥିଲି। କାଲି ଯେଉଁ ଭ୍ୟାକ୍ସିନ୍ ନେଇଥିଲା, ସେଥିପାଇଁ ତାକୁ ଟିକେ ଜ୍ୱର ଆସୁଥିଲା ଆଉ ଘଣ୍ଟା ଘଣ୍ଟାକୁ ଜ୍ୱର ମଧ୍ୟ ତାର ମାପୁଥିଲି। ହଜବେଣ୍ଡକୁ ଟିକେ ଚା ଦେଇକି ମୁଁ ମଧ୍ୟ ଚା ବିସ୍କୁଟ ଖାଇଲି। ବହୁତ ସାରା ଲୁଗା ଅପରିଷ୍କାର ହେଇକି ପଡ଼ିଥିଲା, ତାକୁ ୱାସିଂ ମେସିନରେ ପକେଇକି ସଫା କରିଦେଇକି ପରିବା କାଟି ପକେଇଲି ରୋଷେଇ ପାଇଁ। ତାପରେ ମୁଁ ମୋ ସାନ ଯା ସହିତ ମିଶିକି ଲଞ୍ଚ କଲି। ଲଞ୍ଚରେ ଥିଲା ଭାତ, ଡାଲମା, ଦହି ବାଇଗଣ, ଭେଣ୍ଡି ଆଳୁ ଭଜା, କାକୁଡ଼ି। ଲଞ୍ଚ ସରିଲା ପରେ ମୁଁ 4ଟା ବେଳେ ଗଛରେ ସବୁ ପାଣି ଦେଲି। ପାଣି ଦେଇ ସାରିଲା ପରେ ମୁଁ ମୋ ପାଇଁ ଛତୁଆ ଗୁଣ୍ଡ ବନେଇଲି। ଛତୁଆକୁ ଡବାରେ ଷ୍ଟୋର କରିକି ରଖିଲି। ଦେଖିଲେ ତ ହଜବେଣ୍ଡ ଝିଅ ସହିତ କେମିତି ଖେଳୁଥିଲେ। ରାତିରେ ମୁଁ ଡିନର କଲି। ଡିନରରେ ଥିଲା ରୁଟି ଆଉ ବଳକା ଥିବା ଆମର ଡାଲମା। Thank you for watching. Subscribe for more.